ମହାମାରୀ କରୋନାରେ ନିଜ ପିତାମାତାଙ୍କୁ ହରାଇ ଅସହାୟ ହୋଇଥିବା 4 ଜଣ ଶିଶୁଙ୍କୁ ପ୍ରଧାନମନ୍ତ୍ରୀ ଶିଶୁ ଯତ୍ନ କେୟାର ପିଏମ୍ କେୟାର ମାଧ୍ୟମରେ ଉପକୃତ କରାଯାଇଛି। ଆଜି ସମଗ୍ର ଦେଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଏକ ବାର୍ତ୍ତା ଦେଇଛନ୍ତି। ପିଲାଙ୍କ ଭବିଷ୍ୟତ ପାଇଁ ପିଏମ୍ କେୟାର ପରିକଳ୍ପନା କରାଯାଇଥିବା ସେ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଜଣାଇଥିଲେ। ଏହି ଅବସରରେ ଜିଲ୍ଲାର 4 ଜଣ ଶିଶୁଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। 2019 ମାର୍ଚ୍ଚ 29ରେ ଏହାର ପରିକଳ୍ପନା ହୋଇଥିଲା। ଅସହାୟ ଶିଶୁଙ୍କ ଶିକ୍ଷା କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ ବୋଲି କୁହାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 4 ଜଣ ଶିଶୁଙ୍କୁ ଆଜି ପୋଷ୍ଟ ଅଫିସର ଜମା ଖାତା, ପ୍ରଧାନମନ୍ତ୍ରୀଙ୍କ ପ୍ରଦତ୍ତ ସାର୍ଟିଫିକେଟ୍, ସ୍ନେହପତ୍ର, ସ୍ୱାସ୍ଥ୍ୟ ବୀମା କାର୍ଡ଼, ସ୍କୁଲ ବ୍ୟାଗ୍ ପ୍ରଦାନ କରାଯାଇଥିଲା। ଏଥିରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ଧର୍ମାନନ୍ଦ ବେହେରା, ଅତିରିକ୍ତ ଏସ୍ପି ରାମପ୍ରସାଦ ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମେଶ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।